ভাবরে ভাবরে ভাগবত ভগবতে বাসুদেবায় ওং নমো ভগবতে গুরুদেবায় ওং নমো ভগবতে শিশু অনন্তায় অখণ্ড মণ্ডলাকারং ব্যাপ্তং যেন চরাচরম তৎপদং দর্শিতং যেন তস্মৈ শ্রী গুরবে নমঃ मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः उग्रं वीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम् हरि ओम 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 हरि ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦିଘନ ଚିଦାନନ୍ଦ ରୂପୀ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟଚରଣାର ବିନ୍ଦୁରେ ଏ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ଇଷ୍ଟଦେବ ଭଗବାନ କ୍ଷୀରାବିଶାଇ ଶିଶୁନନ୍ଦଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ସ୍ୱରୂପରେ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଆପଣମାନଙ୍କର ପୁତ୍ର ଗୋପାଳ ଆପଣଙ୍କ ପିତାମାତାଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଗାଁ ମାନଙ୍କରେ ଯେତେବେଳେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ାଯାଏ ଆପଣମାନେ ଦେଖିଥିବେ ଭାଗବତରେ ପ୍ରଥମେ ଆଗେ ଭାଗବତ ଯେବେ ପଢ଼ାଯିବ ଗୋଟିଏ ପଦ ପ୍ରଥମେ ପଢ଼ିଦିଅନ୍ତି ସମସ୍ତେ ପଢ଼ିଦିଅନ୍ତି କ'ଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନମଇ चरण अनादि परम कारण लीला भी आरे तनु भरी मर्त्य के पारे साध्य करी गोविंद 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 ଶଙ୍କର ସୁତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଚରିତ ପ୍ରୀତ ସୁଧା ବାଣୀ ଗୋବିନ୍ଦ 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 ପଦୁଗ ସଜ୍ଜନ ମୋର ପ୍ରିୟ ସଜ୍ଜନ ମାନଙ୍କୁ ଏତିକି କହିବି ଯେ ଭାଗବତଙ୍କର ପ୍ରତିଟି ପଦ ପ୍ରତିଟି ଶବ୍ଦ ଏତେ ଗୁରୁତ୍ୱପୂର୍ଣ୍ଣ ଏତେ ଆନନ୍ଦଦାୟକ ଏଇ ପ୍ରତିଟି ପଦରେ ଆପଣମାନେ ପଢ଼ିବେ ଯେତେବେଳେ ଆପଣମାନେ ଘର ଭିତରେ ଆପଣ ଟିକେ ଠାକୁରଙ୍କ ଘରେ ବସିଯିବେ ଯେଉଁଠି ମନ ଭିତରେ ଆପଣଙ୍କର ଶାନ୍ତି ଭାବନା ଆସେ ସେଇଠି ବସିଯିବେ ନଚେତ ଆପଣ ଯଦି ବେଡ଼ରୁମ୍ରେ ବସିବେ ବସିଲେ ବି ଚଳିବ କେହି କିଛି ମନା କରିବେନି ଠାକୁର କ'ଣ କେବଳ ମନ୍ଦିର ଭିତରେ ଅଛନ୍ତି ଠାକୁର ଘର ଅଛନ୍ତି ଠାକୁର ସବୁଠି ଅଛନ୍ତି ସେଇ ଭାଗବତର ପଦ ପଦଟିଏ ଯେଉଁ ପଦଗୁଡ଼ିକ ପଢ଼ିଲି ସତ କଥା କହୁଛି ଆପଣମାନେ ଉପଲବ୍ଧି କରିପାରୁଥିବେ ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନମଇ ନରେ ନମସ୍କାର କର ମରେ ମନ ସୂତ୍ରେ ଧର ଗୋବିନ୍ଦ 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 ପଦୁଗ ଚରଣ ଏଇ ଯେ ନରେ ନରେ ନମସ୍କାର କର ମରେ ମନ ସୂତ୍ରେ ଧର ଇରେ ଈଶ୍ୱର ପୟର ଏ ନମଇ ନରେ ନମସ୍କାର କର ନମ୍ରତାଣ ନମସ୍କାର କର ନମ୍ରତା ଆସିବ ନମ୍ରତାଣ ନମସ୍କାର ଆପେ ଆପେ ତୁମ ମନ ଭିତରେ ସୃଷ୍ଟି ହେଇଯିବ ତାପରେ କ'ଣ ମରେ ମନ ସୂତ୍ରରେ ଧର ଧରିବା ପାଇଁ ହେଲେ ଆପଣ ଭାବୁଛନ୍ତି ଦୌଡ଼ା ବାନ୍ଧିକି ଆଉ ଧରିପାରିବେ ଯେତେବେଳେ ଭାରତବର୍ଷରେ ଯେତେବେଳେ ମାନେ ଇଂରେଜମାନଙ୍କ ଦ୍ୱାରା ଶାସନ କରାଯାଉଥିଲା ସେତେବେଳେ ମୋ ଭାରତୀୟ ମାନେ ମୋର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେତେବେଳେ ବନ୍ଦୀ କରାଯାଉଥିଲା ସେତେବେଳେ ତାଙ୍କୁ ବାନ୍ଧି ଯାଉଥିଲା ସେତେବେଳେ ସେମାନେ କହୁଥିଲେ ଆମେ ବନ୍ଦୀ ଆମ ଶରୀରକୁ ସିନା ବନ୍ଦୀ କରାଯାଇଛି କିନ୍ତୁ ଆମ ମନ ଦେଶ ପାଇଁ ଏଇ ଦେଶ ପାଇଁ ଭାରତବର୍ଷ ପାଇଁ ଭାରତ ମାତା ପାଇଁ କାମ କରୁଛି ମନକୁ ଆମର ବାନ୍ଧି ପାରିନାହାନ୍ତି ଆମେ ସେହି ସ୍ଲୋଗାନ କହୁଛୁ ମନ ଭିତରେ ଥିବା ହେଉଥିବା ସ୍ଲୋଗାନକୁ କେହି ଅଟକେଇ ପାରିବେ ନାହିଁ ତେଣୁ ସିଏ କହୁଛନ୍ତି ତୁମ ମନ ଭିତରେ ସେହି ସ୍ଲୋଗାନ ସୃଷ୍ଟି କର ତୁମ ମନ ଭିତରେ ସେହି ଜପ କର ନମଇ ନରେ ନମସ୍କାର କର ଇରେ ଈଶ୍ୱର ପୟର ଯାହା ପୟରେ ଯାହାଙ୍କ ପୟରରେ ତୁମେ ମଥା ନୁଆଁଇ ଦେଲେ ମନଟି ଆପଣଙ୍କର ଶାନ୍ତ ହେଇଯିବ ଆପଣଙ୍କର ଜୀବନ ଆନନ୍ଦିତ ହେଇଯିବ ନରେ ନମସ୍କାର କର ମରେ ମନ ସୂତ୍ର ଧର ଦେଖନ୍ତୁ ପ୍ରିୟ ସଜ୍ଜନ ଇରେ ଈଶ୍ୱର ପୟର ତେବେ ହେବୁଠି ବବୁ ପାର ତାପରେ ଯାଇକି ହବ ନା ବବୁ ପାର ହବ ନମଇ ନୃସିଂହ ଚରଣ ନୃସିଂହ ଚରଣ ଆପଣମାନେ ଜାଣିଥିବେ ନୃସିଂହଙ୍କର ଏକ ଶ୍ରେଷ୍ଠ ମାନେ ମନ୍ତ୍ର ବୋଲି ଆମେ ତାକୁ କହିବା କ'ଣ ଓଂ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମିହଂ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟରୁ ଆପଣ ଦୂରୀଭୂତ ହେବା ପାଇଁ ଚାହୁଁଛନ୍ତି ଯଦି ଆପଣଙ୍କୁ ଭୟ ଲାଗୁଛି ତେଣୁ ଆମ ସମସ୍ତଙ୍କୁ ମଧ୍ୟ ଏହି ମନ୍ତ୍ରକୁ ଜପ କରିବା ପାଇଁ ପଡ଼ିବ
ପଡ଼ିବ। ଉଗ୍ରଂ ବୀର ମହାବିଷ୍ଣୁ ଆମେ ସକାମେ କହିଦେଉ କ'ଣ ନା ବିଷ୍ଣୁ ବିଷ୍ଣୁ ମହାବିଷ୍ଣୁ ମହାବିଷ୍ଣୁ କିଏ ସମସ୍ତେ କହୁଛନ୍ତି ବିଷ୍ଣୁ ପୁଣି ମହାବିଷ୍ଣୁ ହେଉଛନ୍ତି କିଏ ନା ମହାବିଷ୍ଣୁ ହେଉଛନ୍ତି ନିଜେ ନୃସିଂହ ଆଉ ସେଇ ନୃସିଂହଙ୍କର ପଦାର ବିନ୍ଦରେ ସେଇ ନୃସିଂହଙ୍କର ଅଭୟ ଚରଣ ବିନ୍ଦରେ ଆମେ ସମସ୍ତେ ଶରଣ ନେଇଛେ। ଆପଣ ଭଲ ଭାବରେ ଜାଣିଥିବେ ସିଏ ହେଉଛନ୍ତି ଆପଣ ନୃସିଂହ ଅବତାରର କଥା ମଧ୍ୟ ଆମେ ଆଲୋଚନା କରିବା କିନ୍ତୁ ସେ ଯାହାଙ୍କର କଥାକୁ ଆଲୋଚନା କରିବା ତାଙ୍କ ଭାବରେ ଟିକେ ମଜି ଦେବା ଦରକାର। ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋର ଓଡ଼ିଶାର ଏଇ ମୋ ପୁରୀରେ ପୂଜା ପାଉଛନ୍ତି ଆମ ଓଡ଼ିଶାର ପ୍ରତିଟି ମାନେ ନାଗରିକଙ୍କର ପ୍ରତିଟି ଲୋକମାନଙ୍କର ଗର୍ବ ଗୌରବ। ଆମର ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କ ନାମରୁ ଆମ ରାତି ଶେଷ ହୁଏ ସେ ଜଗନ୍ନାଥଙ୍କ ନାମରୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମ ହୃଦୟ କନ୍ଦରର ଠାକୁର। କିନ୍ତୁ ପ୍ରିୟ ସଜ୍ଜନ ଏଇ ଯେଉଁ ଆମେ ପୁରୀର ବଡ଼ ଦେଉଳ ଦେଖୁଛେ ସେ ବଡ଼ ଦେଉଳ ହେବା ପୂର୍ବରୁ ମଧ୍ୟ ଆପଣ ଗୁଣ୍ଡିଚା ମନ୍ଦିର ପାଖରେ ଏକ ମନ୍ଦିର ଅଛି ନୃସିଂହ ମନ୍ଦିର ଅଛି ବହୁ ପୁରାତନ ମନ୍ଦିର ଆଦି ନୃସିଂହ ବୋଲି ତାଙ୍କୁ କୁହାଯାଏ। ଏଠି କେବଳ ସେଇ ନୃସିଂହଙ୍କ ପାଖରେ ଆମେ ଦେଖିବା ସେଇ ଆଦି ନୃସିଂହ କାଳେ ବହୁ ପୁରାତନ ରୀତି ମାନେ ହେଇଛନ୍ତି ତିଆରି ହେଇଛନ୍ତି ତାଙ୍କୁ ଦେଖିଦେଲେ ପେଟ ପୁରିଯିବ ଆପଣଙ୍କର ବହୁତ ଆନନ୍ଦ। ଆପଣ ବି ଥରେ ଦର୍ଶନ କରିକି ଆସିବେ ଯେତେବେଳେ ପୁରୀ ଯିବେ ଜଗନ୍ନାଥଙ୍କର ଦର୍ଶନ କରିବେ ସେତେବେଳେ ଗୁଣ୍ଡିଚାକୁ ଯାଇକି ପାଖରେ ଆଦି ନୃସିଂହଙ୍କୁ ଦର୍ଶନ କରିବେ। ସୁନ୍ଦର ସୁନ୍ଦର ମୂର୍ତ୍ତି କମନୀୟ ମୂର୍ତ୍ତି ଦେଖିବା ପାଇଁ ବହୁତ ସୁନ୍ଦର ଆପଣମାନେ ବି ଦର୍ଶନ କରିବେ। ସେଇ କଥାକୁ ଆଧାର କରି କାହିଁକିନା ଜଗନ୍ନାଥ ମନ୍ଦିର ହେବା ପୂର୍ବରୁ ଆଗେ ତାଙ୍କୁ ପ୍ରତିଷ୍ଠା କରାଇଥିଲା ମହାବିଷ୍ଣୁ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତଂ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ। ସେଇ ଉଗ୍ରଂ ବୀର ମହାବିଷ୍ଣୁ ସେଇ ମହାବିଷ୍ଣୁ ସେଇ ମହାବିଷ୍ଣୁ କ'ଣ ଲୀଳା ବିହାରେ ତନୁ ଧରି ମର୍ତ୍ତ୍ୟକେ ପାରେ ସାଧ୍ୟ କରି କୃଷ୍ଣ ଚରଣ ଦେଇଛି ତ ବୋଲନ୍ତି ବ୍ୟାସଙ୍କର ସୁତ। ବ୍ୟାସଙ୍କର ସୁତ କିଏ ନା ଶୁକଦେବ କାହା ପାଖରେ ବୋଲୁଛନ୍ତି ସେ କିଏ ସିଏ ନା ପରିକୀତଙ୍କ ପାଖରେ ବୋଲୁଛନ୍ତି। ବୀର ସଜ୍ଜନ ଆପଣମାନେ ଯେଉଁ ସତସଙ୍ଗ ବର୍ତ୍ତମାନ ବସିଛନ୍ତି ଶ୍ରବଣ କରୁଛନ୍ତି ଭାବରେ ଭାଗବତ ଆପଣମାନେ ହେଉଛନ୍ତି ଜଣେ ଜଣେ ପରୀକ୍ଷିତ। ମୁଁ ଶୁକଦେବ ନ ହେଇପାରେ କିନ୍ତୁ ଆପଣମାନେ ପରୀକ୍ଷିତ। ଏଇ ଯେଉଁ କଥା ହେଉଛି ନିଜେ ଶୁକଦେବ ଗୋପାଳ ଶୁକଦେବ ନୁହେଁ କିନ୍ତୁ ଆପଣମାନେ ହେଉଛନ୍ତି ପରୀକ୍ଷିତ। କାହିଁକି ଆପଣମାନେ ପରୀକ୍ଷିତ ନା ଆପଣମାନେ ସମସ୍ତେ ହେଉଛନ୍ତି ପରମାତ୍ମାଙ୍କ ଦ୍ୱାରା ରକ୍ଷିତ। ଆପଣମାନେ ହେଉଛନ୍ତି ଜଣେ ଜଣେ ଭଲ ଶ୍ରୋତା। ପ୍ରିୟ ସଜ୍ଜନ ମୁଁ ଆପଣମାନଙ୍କୁ ବା କ'ଣ ଅଧିକ କହିବି ଓଡ଼ିଶାର ପ୍ରାଣ କେନ୍ଦ୍ର ଓଡ଼ିଶାର ପ୍ରାଣ ବିନ୍ଦୁରେ ରକ୍ତ ପ୍ରତିଟି ରକ୍ତ ବିନ୍ଦୁରେ ସେ ମାନେ କ'ଣ ଝରି ପଡ଼େ କେବଳ ସେଇ ଜଗତର ନାଥ ଜଗନ୍ନାଥଙ୍କର ନାମ ସେଇ ଆଦି ନୃସିଂହଙ୍କର କଥା ଆମେ ଆଲୋଚନା କରୁଥିଲେ। ଦେଖନ୍ତୁ କ'ଣ କହୁଛନ୍ତି ୟା ପରବର୍ତ୍ତୀ ସମୟରେ କୃଷ୍ଣ ଚରଣେ ଦେଇଛି ତ ବୋଲନ୍ତି ବ୍ୟାସଙ୍କର ସୁତ। କାହା ଚରଣରେ ନା କୃଷ୍ଣଙ୍କ ଚରଣରେ ଚିତ୍ତ ଦେଉଛନ୍ତି କିଏ ନା ଶୁକଦେବ। ଚିନ୍ତା କରନ୍ତୁ ନିରାଭିମାନ ସନ୍ଥ ଦିଗମ୍ବର ବସ୍ତ୍ର ପରିଧାନ କରିଛନ୍ତି ସିଏ ଭଗବାନ କୃଷ୍ଣଙ୍କୁ ସ୍ମରଣ କରି ଦେଇକି ଚରଣ ଦେଇଛି ତ ବୋଲନ୍ତି ବ୍ୟାସଙ୍କର ସୁତ। ସେ ବ୍ୟାସଙ୍କର ସୁତ କ'ଣ କରୁଛନ୍ତି ନା ସେ କୃଷ୍ଣଙ୍କର ଗୁଣଗାନ କରିବା ପାଇଁ ଆଗେ ତାଙ୍କରି ପଦାରବିନ୍ଦରେ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବେ ହୋ ଶୁଣ ନୃପମଣି ହରି ଚରିତ ସୁଧା ବାଣୀ ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। କେମିତି ଏ ସଂସାରରେ ସମସ୍ତେ ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ ଆମେ ସମସ୍ତେ କାହିଁକି ଭ୍ରମଣ କରୁଛନ୍ତି କାହିଁକି ଦୌଡ଼ୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ ଆମେ ଖାଲି ଭ୍ରମଣ ମାନେ ଆମେ ଭାବୁଛେ ଯେ ଜନ୍ମ ମୃତ୍ୟୁର ଚକ୍ରର ଭ୍ରମଣ। ଆମେ ଚିନ୍ତା କରିବା ଆମେ ଭ୍ରମଣ କରୁଛେ ଆପଣମାନେ ବିଲକୁ ଯାଉଛନ୍ତି ଆପଣମାନେ ଦୋକାନକୁ ଯାଉଛନ୍ତି କିଏ ରାଜନୀତି କରୁଛି ଏତେ ବାଟ ଭ୍ରମଣ କାହିଁକି କରୁଛନ୍ତି କେବଳ ବଞ୍ଚିବା ପାଇଁ। ଆପଣ ଦେଖିବେ ଗୋଟିଏ ମାର୍ଗ ଥିବ ଭଲ ଟିକେ ଖାଇବା ଭଲ ଟିକେ ପିନ୍ଧିବା ଭଲ ଟିକେ ରହିବା ଏ ତିନିଟା ଛଡ଼ା କଥା ନୁହଁ ଆଉ ତିନିଟା ଛଡ଼ା ଯିଏ ରଖିବା କଥା ଚିନ୍ତା କରୁଥିବେ ଭଲ ରଖିଲେ କିଛି ଖରାପ ନୁହଁ କିନ୍ତୁ ଇଏ ଆଶା ହେଉଛୁ ଅସୁମାରୀ ସେ କଥା ଭାଗବତ କହୁଛନ୍ତି କ'ଣ ଏବେ ହୋ ଶୁଣ ନୃପମଣି ହରିଚ ହେ
ଗୀତ ସୁଧା ବାଣୀ ଗୋବିନ୍ଦ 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 ପଦୁବ ନିମକର ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ର ମନ୍ତିଏ ସୟଳେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକର ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତିଏ ସୟଳେ ଜନ୍ମ ବାସନା ମଣିଷ କାହିଁକି ଜନ୍ମ ହେଇଛି ସେ କଥାକୁ ଭୁଲିକି ଯଦି ସେଇ ବାସନା କେବଳ ନିଜର ଆନନ୍ଦ ପାଇଁ ଘୁରି ବୁଲେ ନା ସେତେବେଳେ ସେ କ'ଣ ହୁଏ ନା ପ୍ରାଣୀ ଭ୍ରମନ୍ତି ଏ ଶୈଳେ ସେ ଏଇ ଶୈଳରେ ସେ ଖାଲି କ'ଣ କ'ଣ ଭ୍ରମଣ କରନ୍ତି ଯଦି ଯଦି ନିଜର ନିଜର କ'ଣ ବାସନା କ'ଣ ବାସନା ଜନ୍ମର ବାସନା କ'ଣ ଥିଲା ଖାଲି ବାସନା ନୁହଁ ଜନ୍ମର ବାସନା କ'ଣ ଥିଲା ପ୍ରତିଟି ମଣିଷ ଭିତରେ ପ୍ରତିଟି ମଣିଷ ଜନ୍ମର ବାସନାଟା କ'ଣ ସମାଜକୁ ସୁଧାର ଆଣିବା ମଦ୍ୟମାଦକଟା ଠାରୁ ମୁକ୍ତ ରହିବା ଗୁରୁ ଗୁରୁଜନଙ୍କର ସେବା କରିବା ସାନ ଯିଏ ଲଘୁଜନମାନ ଅଛି ତାଙ୍କୁ ଆମେ ସ୍ନେହ ଆଦର ପ୍ରେମ ଦେଇକି ନିଜର କରିବା ଶିକ୍ଷା ଦେବା ସଂସ୍କାର ଦେବା ଇଏ ହେଉଛନ୍ତି କ'ଣ ଇଏ ହେଉଛନ୍ତି ଜନ୍ମ ବାସନା ଇଏ ହେଉଛି ଜନ୍ମ ହେବାର ଭଗବାନ ଆମକୁ ସଂସାରକୁ ଆଣିବାର କାରଣ ହେଉଛି ଏଇଆ ଆମେ ଭାବୁଛେ ଯେ ଭଗବାନ ଆମକୁ ସଂସାରକୁ ଆଣିଛନ୍ତି ମାନେ କାରଣ କ'ଣ କ'ଣ ପୁଳାଏ ଅର୍ଥ ରୋଜଗାର କରି ଏଇଥିପାଇଁ ଭଗବାନ ଆଣିଛନ୍ତି ଅର୍ଥ କିଏ ନେଇଗଲାଣି ଆପଣ କହିଲେ ଦେଖିବା ଆପଣଙ୍କ ପୂର୍ବରୁ ମଧ୍ୟ ଧନ ରଖି ରଖି ଯାଇଛନ୍ତି ଆପଣଙ୍କ ପୂର୍ବରୁ ମଧ୍ୟ ଗୁଣ୍ଡାଗିରି କରିକିରି ଯାଇଛନ୍ତି ମୁଁ ତ ନିଜେ ଦେଖୁଛି ଆପଣମାନେ ତ ଆହୁରି କେତେ ଦେଖିଥିବେ ମୁଁ ଏଇ ଅଳ୍ପ ବୟସରେ ଏତିକି ଯଦି ଦେଖୁଛି କେତେ କେତେ ଲୋକ କେତେ କେତେ ବଡ଼ ବଡ଼ କଥା କହୁଛନ୍ତି କିନ୍ତୁ ତାପରେ ମୁଁ ଦେଖୁଛି କ'ଣ କିଛି ନାହିଁ କିଛି ନାହିଁ କିଛି ନାହିଁ ଏଇ ହେଉଛି ସଂସାର ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ ମାନବ ଜୀବନ ରାଧେ ରାଧେ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଦିଏ ନ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ ଇଏ ମାନବ ଜୀବନର ନୁହଁ କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ ଇଏ ଜୀବନର ମାନଦଣ୍ଡ ହେଉଛି କର୍ମ ହଁ ଆପଣ କିଛି କରିପାରୁନାହାନ୍ତି ନ କରନ୍ତୁ ନିଜର ପୁଅକୁ ନିଜର ଝିଅକୁ ଉଚିତ ସଂସ୍କାର ଉଚିତ କଥା କହିକି ତାକୁ ଟିକେ ଉତ୍ତମ ମଣିଷ କରିଦିଅନ୍ତୁ ସିଏ ମଧ୍ୟ ହେଇଯିବ ଜୀବନର ମାନଦଣ୍ଡ ପ୍ରିୟ ସଜ୍ଜନ ଏକ ସମୟ ଥିଲା ଯେତେବେଳେ ଟିକେ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଶରୀର ଅସୁସ୍ଥ ହେଇଯାଇଥିଲା ସେତେବେଳେ ମୁଁ ଗୋଟେ ଗୀତଟିଏ ଲେଖିଥିଲି ସେ ଗୀତଟି ଆଗ ମୁଁ ନିଜ ମନ ଭିତରକୁ ଭାବିଥିଲି ନିଜେ ଚିନ୍ତା କରିଥିଲି ତାଙ୍କ ପାଇଁ ଚିନ୍ତା କରିଥିଲି ମନେ ମନେ ସେ ସମୟରେ ଭାବିଥିଲି ଯେ ବାସ୍ତବରେ ଏଇ ଆଜି ଯୌବନ ଅବସ୍ଥା ଅଛି କାଲି ପୁଣି ଆସିକି ବୃଦ୍ଧାବସ୍ଥା ଆସିକି ପହଞ୍ଚିଯିବ ତାପରେ ଆସିକି ମୃତ୍ୟୁ ପହଞ୍ଚିଯିବ ଇଏ କଳା ଚୁଟି ଧଳା ହେଇଯିବ ଇଏ ଗାଲ ଆସିକି ଧୁଡ଼ୁ ଧୁଡ଼ୁ ହେଇଯିବ ଇଏ ଆଖି ଏମିତି ଦେଖାହେଉଛି ସିଏ ଏମିତି ହେଇଯିବ ଇଏ ହେଉଛି ଜୀବନର ଦଣ୍ଡ ତେଣୁ ପ୍ରିୟ ସଜ୍ଜନ ସେ ସମୟରେ ଗୋଟିଏ ଗୀତକୁ ମୁଁ ଚିନ୍ତନ କରିଥିଲି ଏବଂ ସେଇ ଗୀତଟିକୁ ଲେଖିଥିଲି ତାକୁ ମଧ୍ୟ ଜଣେ ଭଲ କରୁଣାକର ସିଙ୍ଗର ସିଏ ବୋଲିଥିଲେ ଭଲ ବୋଲିଥିଲେ କ'ଣ ସେ ଗୀତଟି ସରି ଯାଏ ଦିନ ପାହି ଯାଏ ରାତି ଜୀବନର ଏହା ସିନା
अभुला स्मृति सरी जाए दिन पाही जाए राति जीवन रे हसीना अभुला स्मृति थरे गाई जीवा थरे सुनी जीवा थरे गाई जीवा थरे सुनी जीवा गुरु कथा मृत अनंत कीर्ति गुरु कथा मृत अनंत कीर्ति सरी जाए दिन पाही जाए राति जीवनर एहा सिना अभुला स्मृति दिन सरी जीव राति पाही जीव ये जीवनर कौन है जीव ना ये सब अभुला स्मृति है कि रही जीव ये दिन सरी जीव राति पाही जीव ये सब कौन हब ना अभुला स्मृति है कि रही जीव थरे गाई जीवा कहा नाम से गुरुंकर नाम से गोविंदंकर नाम आमे गाई जीवा तेणु प्रिय सज्जन आमे थरे चिंतन करिबा आमे थरे विचार करिबा विचार न करिले आत्म समीक्षा न कले केमिति हब चाहू चाहू देखंतु गड़ी गड़ी चलिला आमे आसिके आसिकी सप्तम स्कंदरे आसिकी पहुँची गलेनी मते लागुछे काली भली मते लागुछे गोटिए परे गोटिए दिन गड़ी चलिछि गोटिए परे गोटिए स्कंद गोटिए परे गोटिए अध्याय चलिछि एसेबक केतेबेले कौन कहुछि ताहा तो मु भलो भावरे जापना कहीं मुझे जो अज्ञानी मुंबर पुत्र किंतु जहाँ कहूँ ता आगामी जुवपीढ़ी मानी नित्यांत आवश्यक एक परिवार गठन करने नित्यांत आवश्यक तेणु प्रिय सज्जन भागवत कहते ये दिन सिना सरीजीव राति सिना पाहीजीव स्मृति रखिबा पई हेले कौन करिया पई पड़ियो भागवत कहिले सप्तम स्कंदे उपदेश कहिबा अध्याय पंचादश गोविंद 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 पदु गड़ुछि मकरंद कर्म वासना रूप धरे बेनी प्रकारे से संसरे गोविंद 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 पदु गड़ुछि मकरंद शुभ शुभ बेनी पदे प्रकाश करे हेतु भेदे गोविंद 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 पदु गड़ुछि मकरंद आपण माने भी घरे यदि भागवत अच्छी भागवत टी आप संध्या बस पढ़े आदि समय नौ सकाल टे भाव भागवत शुणुंटी भी यथेष तेणु घरे भागवत टी रखिए पिला पढ़े पिला तुम्हें पढ़ मुणी सीए पढ़ु बुझ बुझुद न बुझुदू पढ़ु धीरे धीरे देखे जीवन में पर जो घर भागवत पढ़ा से ग्रह से घर भितर कौन ग्रह रिष्ट रहा से घर कौन विपद पड़े ना ये सत कथा आ सेमती कौन छोट कटिया कौट कौन विपद पड़ो सीटा कौन कथा जन्म मृत्युर बेला किए के चलो कौन सीटा कौन अलग कथा किंतु घर भितर आप भागवत रखतु तेणुक से भागवत को ध्यान कर आपण ये गोपाल सहित आपण गाई उठतु भज मन भज मन भज मन भज मन भज मन भागवत कथा तुने गाई मुंडे बोली अरु तारे कथा तुने गाई मुंडे बोली अरु तारे कथा भज मन भज मन भज मन भज मन भज मन भजु थारे भागवत कथा तुने गाई मुंडे ब
ତାରି ତୁଣ୍ଡେ ଗାଇ ମୁଣ୍ଡେ ବୋଡ଼ି ହରୁ ତାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଡ଼ି ହରୁ ତାରି ବ୍ୟଥା ଭାଗବତ।